ଆରେ କହିନି ତ ଆଖିଟା ବନ୍ଦ କରୁନୁ, ବନ୍ଦ କର ବନ୍ଦ କର, ତୋତେ କହିନି। ଆଚ୍ଛା ହଉ ଠିକ ଅଛି। ଏବେ କଲ ମତେ ଏଇଟା ଦରକାର। ତୁ ଆସ ଓଡ଼ିଶା କେବେ ଆସ ନେଇଯିବୁ ଆଉ। ହଉ ପରେ କଥା ହବା, ବାୟ। ହଁ ଆଉ କିଏ ମିଳିଗଲାଣି ମୋତେ, ମୋତେ ବାୟ କୁହନ୍ତାନି କେବେ। ମାନେ ତୁ ଏକ ସହିତ ତୁ କଥା ହଉଥିଲୁ ନା? ମୁଁ ମୋତେ ପ୍ଲିଜ ଆଉ କଲ୍ କରିବୁନି, ବାୟ। ଦେଖା କରିନୁ, ସେ ତ ପଚାରିବ ନା। ଗୋଟେ କାମ କରୁ, କାଲି ଓଡ଼ିଶା ଯାଇକି ତାକୁ ସରପ୍ରାଇଜ ଦେଇଦେ। তো ভিতরে হাজি রে মতে সাথি, তুমো নিদা তুমো স্বপ্ন তুমো রাতি। ਸਤਾਇਆ ਤੇਰੇ ਬਿਨਾ।
ଚାଲିଛି।